ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କୋଷ, କୋଷର ଗଠନ ଓ କାର୍ଯ୍ୟ। ଗତ କ୍ଲାସ୍ରେ ଆମେ କୋଷର ବିଭିନ୍ନ ଅଂଶ ଉପରେ ଆଲୋଚନା କରୁଥିଲେ। ତା ଭିତରୁ ଆମେ କ'ଣ ସବୁ ଆଲୋଚନା କରିଥିଲେ? କୋଷ ଝିଲ୍ଲି ଉପରେ ଆଲୋଚନା କରିଥିଲେ, କୋଷ ଜୀବକ ଉପରେ ଆଲୋଚନା କରିଥିଲେ ଆଉ ନ୍ୟଷ୍ଟି ଉପରେ ଆଲୋଚନା କରିଥିଲେ। ନ୍ୟଷ୍ଟି ଉପରେ କ'ଣ ସବୁ ଆଲୋଚନା କରିଥିଲେ ମନେ ଅଛି? ପ୍ରୋକ୍ୟାରିଓଟସ୍, ୟୁକ୍ୟାରିଓଟସ୍ କ'ଣ ସବୁ? ପ୍ରୋକ୍ୟାରିଓଟସ୍ କ'ଣ? ଯାହାର ଯେଉଁ ନ୍ୟଷ୍ଟିର କ'ଣ ନଥାଏ, ନ୍ୟଷ୍ଟି ଝିଲ୍ଲି ନଥାଏ, ସେ ହେଲା କ'ଣ? ପ୍ରୋକ୍ୟାରିଓଟସ୍। ଆଉ ନ୍ୟଷ୍ଟି ଝିଲ୍ଲି ଥିଲେ, ନ୍ୟଷ୍ଟି ଚାରିପଟେ ଯଦି ନ୍ୟଷ୍ଟି ଝିଲ୍ଲି ଅଛି, ତାହେଲେ ସିଏ କ'ଣ? ୟୁକ୍ୟାରିଓଟସ୍। ମନେ ପଡ଼ିଲା? ପଛ ପାଠକୁ ଟିକେ ଦେଖିଦିଅ ପିଲାମାନେ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାକୁ କ'ଣ ହେଲା? ୟୁକ୍ୟାରିଓଟିକ୍ କୁହାଯାଏ, ଯଥା ପିଆଜ, ଆମ ଗାଲ ମୂଳରେ ଥିବା କୋଷ ଇତ୍ୟାଦି। ଆଉ ଯାହାର ନଥାଏ, ସିଏ ହେଉଛି ପ୍ରୋକ୍ୟାରିଓଟିସ୍, ଯାହାର କ'ଣ ନ୍ୟଷ୍ଟି ଝିଲ୍ଲି ନଥାଏ। ଏବେ ଆମେ ଆଲୋଚନା କରିବା ରସଧାନୀ ଉପରେ। ପିଲାମାନେ, ତୁମେ ଅଣୁବୀକ୍ଷଣରେ ଯେଉଁ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ ଫାଙ୍କା ସ୍ଥାନ ଦେଖିଥିବ। ଏହି ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକ୍ୟୁଲ୍। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର ଓ ଗାଲମୁଣା କୋଷରେ ଏହା କ୍ଷୁଦ୍ରାକାର। ପିଲାମାନେ, ମୁଁ ଯେତେବେଳେ ଉଦ୍ଭିଦ କୋଷ, ପ୍ରାଣୀ କୋଷ ଦେଖାଇଥିଲି ଚିତ୍ରରେ, ସେତେବେଳେ କହିଥିଲି ରସଧାନୀ ପ୍ରାଣୀ ପ୍ରାଣୀମାନଙ୍କର ପ୍ରାଣୀ କୋଷରେ ରସଧାନୀଟା ଛୋଟ ଆଉ ଉଦ୍ଭିଦ କୋଷର ରସଧାନୀଟା ହେଉଛି ବୃହତ୍। ଚିତ୍ରରେ ଦେଖିଥିଲ? ପ୍ରାଣୀ କୋଷ, ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀଟା ହେଉଛି କ'ଣ ନା ବୃହତ୍, ଆଉ ପ୍ରାଣୀ କୋଷର ରସଧାନୀଟା ହେଉଛି କ୍ଷୁଦ୍ର, ଛୋଟ। ତାପରେ ଆମେ ଦେଖିବା ଲବକ। ଲବକ କ'ଣ? ତୁମେ ଟ୍ରାଡିସ୍କାନିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷ ଜୀବକରେ ଏଣେତେଣେ ହୋଇ ଦେଖାଯାଆନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର। ଏଗୁଡ଼ିକ କ'ଣ କୁହାଯାଏ ନା ଲବକ ବୋଲି କୁହାଯାଏ। ପ୍ଲାଷ୍ଟିକ୍ ବା ଲବକ ବୋଲି କୁହାଯାଏ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ତାକୁ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। ଯେଉଁ ଲବକ କ'ଣ କରନ୍ତି, ସବୁଜ କଣା ଧାରଣ କରିଥାନ୍ତି, ତାକୁ ହରିତ ଲବକ କରାଯାଏ। ଏହି ହରିତ ଲବକ ଯୋଗୁଁ କ'ଣ ହେଇଥାଏ? ପତ୍ର ରଙ୍ଗ ସବୁଜ ହୋଇଥାଏ। ବୁଝିପାରିଲ ପିଲାମାନେ? ହରିତ ଲବକ ଯୋଗୁଁ ପତ୍ରର ରଙ୍ଗ କ'ଣ ହୋଇଥାଏ ନା ସବୁଜ ରଙ୍ଗ ହୋଇଥାଏ। ଏହି ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ସବୁଜ କଣା ନଥିଲେ ଖାଦ୍ୟ ପ୍ରସ୍ତୁତି ହୋଇପାରିବ ନାହିଁ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପାଇଁ, ଖାଦ୍ୟ ଆମର ପ୍ରସ୍ତୁତ, ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତା ପାଇଁ ନିହାତି ଆବଶ୍ୟକ। ହରିତ ଲବକ କେଉଁଠି ଥାଏ ନା ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ପ୍ରାଣୀ କୋଷରେ କ'ଣ ଲବକ ଥାଏ? ପ୍ରାଣୀ କୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ। ପିଲାମାନେ, ଉଦ୍ଭିଦ କୋଷ, ପ୍ରାଣୀ କୋଷ ବିଷୟରେ ଭଲ ଭାବରେ ବୁଝିପାରିଲ। ଏବେ ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତୁଳନା କରିବା। କ'ଣ ତାଙ୍କ ଭିତରେ ସବୁ ସାମଞ୍ଜସ୍ୟ ଅଛି, କ'ଣ ସବୁ ପାର୍ଥକ୍ୟ ଅଛି, ଏ ବିଷୟରେ ଆଲୋଚନା କରିବା। ପିଲାମାନେ, ସାରଣୀକି ଦେଖ। କୋଷର ବିଭିନ୍ନ ଅଂଶ ସବୁ ନାଁ ଲେଖା ଅଛି। କୋଷ ଝିଲ୍ଲି, କୋଷ ଭିତ୍ତି, ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି, କୋଷ ଜୀବକ, ଲବକ ଆଉ ରସଧାନୀ। 7ଟି ଅଂଶର ନାଁ ଲେଖାଯାଇଛି। ପ୍ରଥମେ ଯିବା କୋଷ ଝିଲ୍ଲି ପାଖକୁ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ, ପ୍ରାଣୀ କୋଷରେ ବି କୋଷ ଝିଲ୍ଲି ଥାଏ। ତାହେଲେ ଏଇଟା କ'ଣ ପାର୍ଥକ୍ୟରେ ଗଲା ନା ସାମଞ୍ଜସ୍ୟ? ତାହେଲେ ଏଇଟା ସାମଞ୍ଜସ୍ୟ, ସମାନତା ଏଥିରେ ବି ଅଛି, ସେଥିରେ ବି ଅଛି। କୋଷ ଭିତ୍ତି, କୋଷ ଭିତ୍ତି କେଉଁଠି ଥାଏ? ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ କ'ଣ କୋଷ ଭିତ୍ତି ନଥାଏ। ତାହେଲେ ଏଇଟା ଗୋଟିଏ ପାର୍ଥକ୍ୟ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ। କ'ଣ ନା ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତାପରେ ଆମେ ଯିବା ନ୍ୟଷ୍ଟି ପାଖକୁ। ନ୍ୟଷ୍ଟି, ଉଦ୍ଭିଦ କୋଷରେ ନ୍ୟଷ୍ଟି ଥାଏ, ପ୍ରାଣୀ କୋଷରେ ବି ନ୍ୟଷ୍ଟି ଥାଏ। ତାହେଲେ ଏହା ହେଉଛି ଦୁଇଟା, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ସାମଞ୍ଜସ୍ୟ, ସମାନତା ଅଛି। ଉଦ୍ଭିଦ କୋଷରେ ବି ନ୍ୟଷ୍ଟି ଅଛି, ପ୍ରାଣୀ କୋଷରେ ବି ନ୍ୟଷ୍ଟି ଥାଏ। ତାପରେ ଯିବା ନ୍ୟଷ୍ଟି ଝିଲ୍ଲି ପାଖକୁ। ନ୍ୟଷ୍ଟି ଝିଲ୍ଲି, ଉଦ୍ଭିଦ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ, ପ୍ରାଣୀ କୋଷରେ ବି ନ୍ୟଷ୍ଟି ଝିଲ୍ଲି ଥାଏ। କୋଷ ଜୀବକ, ଉଦ୍ଭିଦ କୋଷରେ ବି କୋଷ ଜୀବକ ଥାଏ, ପ୍ରାଣୀ କୋଷରେ ବି କୋଷ ଜୀବକ ଥାଏ। ତାପରେ 6 ନମ୍ବରରେ ଆସିଛି ଲବକ। ଲବକ, ଉଦ୍ଭିଦ କୋଷରେ ଲବକ ଥାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ନଥାଏ। ମନେ ପକାଅ ପିଲାମାନେ, ଉଦ୍ଭିଦ କୋଷରେ ଯେଉଁ ହରିତ ଲବକ ଯୋଗୁଁ କ'ଣ ହେଉଛି ନା ପତ୍ର ଯେଉଁ ସବୁଜ କଣା ରହୁଛି, ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। କିନ୍ତୁ ପ୍ରାଣୀ କୋଷରେ କ'ଣ ହରିତ ଲବକ ରହୁଛି? ଲବକ ରହୁଛି। ପ୍ରାଣୀ କୋଷରେ ଲବକ ନଥାଏ। ଆଉ କ'ଣ? ସାତରେ ହେଉଛି ରସଧାନୀ। ଉଦ୍ଭିଦ କୋଷରେ ବି ରସଧାନୀ ଥାଏ, ପ୍ରାଣୀ କୋଷରେ ବି ରସଧାନୀ ଥାଏ। କିନ୍ତୁ ପାର୍ଥକ୍ୟ ଏତିକି ଯେ ଉଦ୍ଭିଦ କୋଷର ରସଧାନୀ ହେଉଛି ଆକାରରେ ବଡ଼, ଆଉ ପ୍ରାଣୀ କୋଷର ରସଧାନୀ ହେଉଛି ଆକାରରେ ସାନ। ପିଲାମାନେ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ସାମଞ୍ଜସ୍ୟ ଆଉ ପାର୍ଥକ୍ୟ କ'ଣ ସବୁ ବୁଝିପାରିଲ? ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ପିଲାମାନେ, ବିଷୟ ତ ଏଇ ବିଷୟର ଆଲୋଚନା ଏଠାରେ ସରିଗଲା। ଆମେ ତୁମେ ଅଭ୍ୟାସ କାର୍ଯ୍ୟଟି କରିବ। ଯାହାକୁ ଯାହାର ଯାହା ଅସୁବିଧା ହେବ, ତାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ପ୍ରଶ୍ନ ଲେଖି ପଠାଇବ। ତା'ର ଉତ୍ତର ମୁଁ କରିକି ବୁଝାଇବି। ମୁଁ ତୁମକୁ କେତୋଟି ପ୍ରଶ୍ନ ଦେବି, ତା'ର ଉତ୍ତର ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖି ତା'ର ଉତ୍ତର ଜଣାଇବ। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।